ମୁଁ ହେଲି ଟୁଙ୍ଗୁରୁ ମାରାଣ୍ଡି। ଆଦି କାର୍ଟୁନ୍ ତରଫରୁ ଆପଣଙ୍କ ପାଇଁ ବଡ଼ଦିନର ଶୁଭେଚ୍ଛା ନେଇ ଆସୁଛି। ତ ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡସ୍, ମୁଁ ହେଲି ଟୁଙ୍ଗୁରୁର ଭାଇ ମୁଙ୍ଗୁରୁ ମାରାଣ୍ଡି। ତ ଆପଣମାନଙ୍କ ପାଇଁ ଆଦି କାର୍ଟୁନ୍ ତରଫରୁ ବଡ଼ଦିନର ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଯୀଶୁଙ୍କର ଗୋଟିଏ କଥା କହିବା ପାଇଁ ଚାହୁଁଛି। ଯୀଶୁ କହିଥିଲେ, ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକିନା ଲୋକ ଚେହେରା ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇ ପଦ କଥା ଭିତରେ ବସା ବାନ୍ଧି ରହିଯାଏ। ତ ଫ୍ରେଣ୍ଡସ୍, ମୋର କହିବାର କଥା ହେଲା, କାହାକୁ କିଛି ଖରାପ କଥା କହିବା ନାହିଁ, କାହା ମନରେ ଦୁଃଖ ଦେବା ନାହିଁ। ତ ବଡ଼ଦିନର ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ମୁଁ ଟୁଙ୍ଗୁରୁର ସ୍ତ୍ରୀ ନେଉଳି ମାରାଣ୍ଡି। ଆପଣମାନଙ୍କୁ ବଡ଼ଦିନର ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବି ଗୋଟିଏ ଯୀଶୁଙ୍କର କଥା କହିବି। କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ଅଟେ। ତ ଫ୍ରେଣ୍ଡସ୍, ମୁଁ କହିବି, କଷ୍ଟ କରି ଚାଲନ୍ତୁ, ଭଗବାନ ମିଳିବେ। ସାଙ୍ଗମାନେ, ଆଜି ଭଳି ଦିନ ପାଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ସାଙ୍ଗମାନେ, ଶେଷରେ ମୁଁ କହିବାକୁ ଚାହୁଁଛି କି ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ଭିତରେ ସେୟାର କରିବେ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, କିଏ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ।